ସାର ଆପଣ ମୁଁ ଦେଖିନାହାନ୍ତି ଆପଣ ରିପ୍ଲାଏରେ ମୁଁ ଲେଖିଥିଲି ଅରୁଣ ବୋଥ୍ରା ସାର ଭଳିଆ ତମେ ଲେଖୁଛ ମୋ ସରକାର କାମ କରୁନି ଅରୁଣ ବୋଥ୍ରା କାମ କରୁଛି ଇଏ ଲେଖୁଛ କୋଉଠି ସାର ନେଇ ତ ସେଇଟା ଲେଖୁନି ତ ସାର ମୁଁ ସେଦିନ ଲେଖିଥିଲି ନା ନା ସାର ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର ଆଇପିଏସ୍ ତମେ ଛାଡ ମୋର ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା ତମେ କାହିଁକି ଏ କଥା ଲେଖିଛ ଅରୁଣ ବୋଥ୍ରା କାମ କରୁଛି ମୋ ସରକାର କାମ କରୁ ନାହିଁ କି ମୋ ସରକାର ବି ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମୋ ଝଗଡା କରାଇବ ସାର ମୋ ସରକାର ଇଜ୍ ନଟ୍ ରେସ୍ପଣ୍ଡିଂ ହେଲେ ସେଇଟା ସାର ମାନେ ତାମାନେ କିଛି ଇଂରାଜୀ ଜାଣିଛ ନା ନାହିଁ କିଛି ପାଠ ପଢିଛ ନା ନାହିଁ ଅରୁଣ ବୋଥ୍ରା ହେଲ୍ପ କରୁଛନ୍ତି ଆଇପିଏସ୍ ଅଫିସର ମାନେ ହେଲ୍ପ କରୁଛନ୍ତି ମୋ ସରକାର ହେଲ୍ପ କରୁ ନାହିଁ ମୋ ସରକାର ଇଜ୍ ନଟ୍ ରେସ୍ପଣ୍ଡିଂ ତାମାନେ କଣ ନବୀନ ପଟ୍ଟନାୟକ ସାଙ୍ଗେ ମୋ ଝଗଡା ଲଗାଇବ ନା ସାର ସେମିତି ଆପଣ ଭାବନ୍ତୁନି ସାର ମୁଁ ତମେ ଭାବିଲେ କଣ ହବ ତମକୁ ବୁଦ୍ଧି ନାହିଁ ତମର ମୂର୍ଖ ତମ ମୂର୍ଖ ଭଳିଆ ଲୋକ ମତେ ଗଭର୍ଣ୍ଣମେଣ୍ଟ ମନା କରିଦେବ ସବୁ କାମ କରିବା ପାଇଁ ମୁଁ ଯୋଉ 500 ଲୋକଙ୍କୁ ସାହାଯ୍ୟ କରୁଛି ଜମା କାହାକୁ ସାହାଯ୍ୟ କରିପାରିବିନି ଜାଣିଛ କଥା ସରି ସାର ମୁଁ ଆପଣ ଚେନ୍ନାଇରେ ସେ ଇଏକୁ ସାହାଯ୍ୟ କରେ ମୁଁ ଚେନ୍ନାଇରେ କରିକି ତମେ କଣ ଲେଖୁଛ ତମର ବୁଦ୍ଧି ନାହିଁ କି ତମର ମୂର୍ଖ ନା କଣ ତମେ ଏବେ ତମେ ଲେଖିଛ ଆଇପିଏସ୍ ଅଫିସର ହେଲ୍ପ କରୁଛନ୍ତି ଅରୁଣ ବୋଥ୍ରା ହେଲ୍ପ କରୁଛନ୍ତି ଭାଇ ମୋ ସରକାର ଇଜ୍ ନଟ୍ ରେସ୍ପଣ୍ଡିଂ ସାର ସେଥିପାଇଁ ସାର ଆଇପିଏସ୍ ର ମିନିଂ ମୁଁ ସାର ଇଣ୍ଡିଆନ୍ ପବ୍ଲିକ ସର୍ଭେଣ୍ଟ ମାନେ ଭାଇ ମୋ ସରକାର ଇଜ୍ ନଟ୍ ରେସ୍ପଣ୍ଡିଂ ହେଲା ଅଲଗା କରିକି ରିପ୍ଲାଏ ଲେଖୁନି ତାଙ୍କୁ କାହାକୁ ଯୋଉ ଲେଖିବା କଥା ମୋ ସାଙ୍ଗେ କାହିଁ ତାଙ୍କୁ ମିଶାଉଛ ଆପଣ ଗୋଟେ ଫାଲତୁ ଜିନିଷକୁ ରିପ୍ଲାଏ କରୁଛନ୍ତି ଆମର ଏମର୍ଜେନ୍ସିକୁ ରିପ୍ଲାଏ କରୁନାହାନ୍ତି ସାର ୟୁ ଆର୍ ଆନ୍ସରିଂ ଅନ୍ନେସେସରି ଟ୍ୱିଟ୍ସ ବଟ୍ ହ୍ୱାଟ ବି ରିକ୍ୱେଷ୍ଟ ଫର୍ ଏମର୍ଜେନ୍ସି ୟୁ ଆର୍ ନଟ୍ ଫ୍ରି ଦେୟାର ତମକୁ ଲଜ୍ଜା ଲାଗୁନି ରେ ସାର ଗୋଟେ ଝିଅ ତମକୁ ଲଜ୍ଜା ଲାଗୁନି ସାର ଗୋଟେ ଝିଅ ହେଲ୍ପ ଦରକାର ଥିଲା ତମକୁ ଲଜ୍ଜା ଲାଗୁନି ତମେ ଯାଇକି ହେଲ୍ପ କରୁନୁ ତମେ ଯାଇ କରୁନୁ ମୁଁ ତ 50 ଲୋକଙ୍କୁ ହେଲ୍ପ କରୁଛି ଏହାକୁ ତମେ କରିଦେ ଯାଇକି ତମେ କରୁନୁ ଯାଇକି ସାର ଆପଣ ହେଲ୍ପ କରୁଛନ୍ତି ତାହେଲେ ଇଏ କାହିଁକି ଲେଖିଲ ମୋତେ ୱାଇ ୟୁ ଆର୍ ରାଇଟିଂ ଟୁ ଦିସ୍ ଡିଲିଟ୍ କରିଦେବି ସାର ସେ ଟ୍ୱିଟର ୟୁ ଆର୍ ଆନ୍ସରିଂ ଅନ୍ନେସେସରି ଟ୍ୱିଟ୍ ୟୁ ୱିଲ୍ ବ୍ଲଡି ଡିସାଇଡ୍ ଅନ୍ନେସେସରି କଣ ସେଟା ଡିଲିଟ୍ ୟୁ ୱିଲ୍ ଡିସାଇଡ୍ ସରି ସାର ମୁଁ ଆପଣ ମାନେ ଆପଣ